अरे बापा मते कुआड़े आने आसीचु। देख बापा से गोटे घरे आम दी जन तुम सहित रहीपर तेणु आम डिसीजन नहीं तुमको वृद्धाश्रम छाड़देव बोली भल हम मुझे तुमको ये छाड़ी दी जाऊँगी तुम जुआड़ जावा कथा जाओ। चली जीवी कुआड़े चली जीवी ए बुढ़ा बयस रे कुआड़े जीवी। ओहो यहाँ भी मुझे कहबी कुआर जीव कौट रही कौटी मर कौन कर मुझे बापा रे तते एडिटिरू एडिटिए गली पाठ साठ पढ़ी कौन आज यही दिन देखा पाए एबे बड़ हो गलुणी साहेब बाबू भी हो गलु ए बुढ़ा बापाटा को कहीं पचारू रख तुम से बाज्य कथा बापा रे भल हम निज हाथ में विष टिके दे दीचा मत मुझे खाई मरीजी हेले ना जे पर्यंत मुझे जगार दर्शन न करी से पर्यंत देह प्राण जीवनी रे हे रुह म नियो मु किसी टंका दउची तुम जगा पाखु के जुआर जीवा कथा जाओ। अरे बापा अरे रोई जा रोई जा ओह अरे जोगा अरे पुओ अरे कौन है मौसा कुछ जीव कि मत टिके आरो पारिक नहीं छाड़ी दबु कि आर पारिक जीवे तो 30 टका लगे 30 टका हेले बापा बुको तो पैसा नहीं पैसा नहीं माने मुझे मागणा टंका चलाऊँगी कौट कौट सब चली आसुँच चल बाहर एठू कहली बा बोली जमा नहीं दया कर जमा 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 टिके दया कर पैसा देले ही नहीं जमा दे कहली पैसा दियो जाओ कथाटा मोर बुझी पारछ ना कहली बा जमा हबनी जमा हेई पारे जमा कहे
ଏ ଜଗା ତୁ ପରା ଭାବର ଠାକୁର, ହେଲେ ମୋ ଭାବ କ'ଣ ତୁ ବୁଝିପାରୁନୁ? ଶୁଣିଥିଲି ତୁ ଡାକିଲେ ଓ କରୁ, ହେଲେ ମୋ ଡାକ ତତେ ଶୁଭୁନି କାହିଁକି? କେତେ ଆଉ କଷ୍ଟ ଦବୁ ରେ, କେତେ ଆଉ କଷ୍ଟ ଦବୁ? ସତରେ କ'ଣ ମୁଁ ତତେ ଦେଖିପାରିବିନି? କହରେ ଜଗା, ସତରେ କ'ଣ ମୁଁ ତତେ ଦେଖିପାରିବିନି? ଓ ବୁଝିଲି, ମୁଁ ପାପୀଟା ବୋଲି ମୋ ଭାବ ତତେ ବୁଝା ପଡୁନି। ଶୁଣିଛି ତୁ ଯାହା ସହ ଭାବର ଡୋରି ଲଗାଉ ତାକୁ ପୁରୀ ଯିବାକୁ କେହି ଅଟକାଇ ପାରନ୍ତି ନାହିଁ। ମୋ ସହ ତୋର ସେଇ ଭାବର ଡୋରି ଲଗାରେ କାଳିଆ, ମୋ ସହ ତୋର ସେଇ ଭାବର ଡୋରି ଲଗା, ତୋର ସେଇ ଭାବର ଡୋରି ଲଗାରେ କାଳିଆ, ତୋର ସେଇ ଭାବର ଡୋରି ଲଗାରେ କାଳିଆ। ବନ୍ଧୁ, କିଏ ରେ ପୁଅ ତୁ? ମୁଁ ପୁରୀରୁ ଆସିଛି। ପୁରୀରେ ତ ମୋ ଜଗା ରୁହେ, ହେଲେ ପୁଅ ତୋ ନାଁ କ'ଣ? ମୋର ତ ଅନେକ ଗୁଡ଼ିଏ ନାଁ, କିଏ ଡାକେ ଜଗା ତ କିଏ ଡାକେ କାଳିଆ, କୋଉ ନାଁ କହିବି? ହେଲେ ପୁଅ ମୁଁ ତତେ କୋଉ ନାଁରେ ଡାକିବି? ତମେ ମୋତେ ଜଗା ବୋଲି ଡାକିପାର। ଜଗା? ହଁ ବନ୍ଧୁ, ତମକୁ ଦେଖି ଲାଗୁଛି ତମେ ବହୁତ ଭୋକରେ ଅଛ, କିଛି ଖାଇଲଣି ନା ନାହିଁ? ନା ଯେ, ହେଲେ ମୋ ଭୋକ ତ ସେଇ ଜଗା ହିଁ ମେଣ୍ଟେଇ ପାରିବ। ଯଦି ମୋ ଜାଗାରେ ତମ ଜଗା ଥାନ୍ତା ନା, ତାହେଲେ ତମକୁ ଖାଇବାକୁ ହିଁ କହିଥାନ୍ତା। ହେଲେ ପୁଣି କ'ଣ ଯେ? ଚାଲ, ମୋ ପାଖରେ କିଛି ଖାଇବା ଅଛି, ଖାଇ ନେବ। କ'ଣ ହେଲା ବନ୍ଧୁ, ଖାଇବା ଭଲ ଲାଗିଲାନି କି? ଖାଇବା ବହୁତ ଭଲ ଲାଗିଲା, ଯେମିତି ମୋ ଜଗାର ପ୍ରସାଦ ଭଳି ଲାଗୁଥିଲା। ଭାବିନିଅ ଯେ ମୋତେ ତମର ସେଇ ଜଗା ପଠେଇଛି। ଆସ ବନ୍ଧୁ, ମୋ କୋଳରେ କିଛି ସମୟ ବିଶ୍ରାମ ନେଇଯିବ।
ଏ ଜଗା ଜଗାରେ ଜଗାରେ ଶେଷରେ ତ ଦର୍ଶନ ମୋତେ ଦେଇଦେଲି। ଧନ୍ୟ ହେଇଗଲି ମୁଁ, ଧନ୍ୟ ହେଇଗଲି ତୋ ଦର୍ଶନ ପାଇବି। ଜଗା ଏ ଜଗା ଧନ୍ୟ ତୋର ସେ ଲୀଳାରେ, ଧନ୍ୟ ତୋର ଲୀଳା। ଶେଷରେ ଶେଷରେ ପାପିଟାକୁ ତୁ ଦର୍ଶନ ଦେଇଦେଲୁ। ଧନ୍ୟ ତୁରେ ଜଗା, ଧନ୍ୟ ତୋର ମହିମା। ତୁ ଚରଣେ କୋଟି କୋଟି ଦଣ୍ଡବତ। ସତରେ ଭକ୍ତ ଓ ଭଗବାନଙ୍କର ମିଳନ ବହୁତ ଅପୂର୍ବ ହୋଇଥାଏ ଆଉ ତାହା କେବଳ ସମ୍ଭବ ହୋଇପାରେ ଗୋଟିଏ ଜିନିଷ ପାଇଁ,